ରାୟଗଡ଼ା ମା ମଝି ଖରିଆଳି ମନ୍ଦିରର ଖୋଲା ଖୋଲା ଦାନହୁଣ୍ଡି ବାହାରିଲା ପୁଳା ପୁଳା ଟଙ୍କା। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଳି ମନ୍ଦିର ଟ୍ରଷ୍ଟ ପରିଚାଳନା କମିଟି ପକ୍ଷରୁ ଆଜି ସକାଳ 9 ଘଟିକା ସମୟରେ ମାଜିଷ୍ଟ୍ରେଟ ଓ ପୋଲିସ ଉପସ୍ଥିତିରେ ମନ୍ଦିର ପରିସରରେ ଥିବା ହୁଣ୍ଡି କଡ଼ା ସୁରକ୍ଷା ମାଧ୍ୟମରେ ଖୋଲାଯାଇଥିଲା। 3 ମାସ ପରେ ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଆର୍ଆଇ ଓ ସୁପରଭାଇଜରଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ପଥରେ ମନ୍ଦିର ପରିଚାଳନା କମିଟି ଉପସ୍ଥିତିରେ ଦାନହୁଣ୍ଡି ଖୋଲାଯାଇଛି। ଗଣତି କାର୍ଯ୍ୟକ୍ରମରେ ମହିଳା ସ୍ୱେଚ୍ଛାସେବକ ସଂଗଠନ ଓ କିଛି କଲେଜ ଛାତ୍ରଛାତ୍ରୀ ସମେତ 150 ଜଣଙ୍କୁ ନିୟୋଜିତ କରାଯାଇଥିଲା। ଆଜି ହୁଣ୍ଡିରୁ ବାହାରିଲା 58,24,950 ଟଙ୍କା, 39 ଗ୍ରାମ ସୁନା ଓ ରୂପା, 1 କେଜି 650 ଗ୍ରାମ। ଏଥିମଧ୍ୟରୁ ମୁଦ୍ରା ଆକାରରେ 1,63,680 ଟଙ୍କା, ନୋଟ୍ ଆକାରରେ 56,61,270 ଟଙ୍କା ସହ ସମୁଦାୟ 58,24,950 ଟଙ୍କା ହୁଣ୍ଡିରୁ ବାହାରିଥିଲା। ତନ୍ମଧ୍ୟରୁ $11, ପାଉଣ୍ଡ 20, ରିଆଲକ୍ସ 10, ପୁରୁଣା 500 ଟଙ୍କିଆ 3ଟି ଏବଂ 2,000 ଟଙ୍କିଆ 24ଟି ବାହାର କରାଯାଇଥିଲା। ଏଥିପୂର୍ବରୁ 27/3/2019 ହୁଣ୍ଡିରୁ ବାହାରିଥିବା ଟଙ୍କା ସର୍ବମୋଟ 45,01,249 ଟଙ୍କା, 29 ଗ୍ରାମ ସୁନା ଓ 1 କେଜି 169 ଗ୍ରାମ ରୂପା ସହ 78ଟି ଆମେରିକା ଡଲାର ବାହାରିଥିଲା। ଡଲାର, ପାଉଣ୍ଡ, ରିଆଲକ୍ସ ବାହାର କରାଯାଇଥିବା ବେଳେ ରୂପା ଓ ସୁନାକୁ ଜିଲ୍ଲା କୋଷାଗାରରେ ରଖାଯାଇଥିବା ବେଳେ ବାହାର କରାଯାଇଥିବା ସମସ୍ତ ଟଙ୍କା ୟୁନିୟନ ବ୍ୟାଙ୍କରେ ଜମା କରାଯାଇଛି ବୋଲି ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା ସୂଚନା ଦେଇଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକା ନ୍ୟୁଜ। ସହଯୋଗ ଷ୍ଟୁଡେଣ୍ଟ ମାନଙ୍କର ସହଯୋଗ ଏବଂ ବିଭିନ୍ନ ପ୍ରକାର ମନ୍ଦିର ମନ୍ଦିର ମାନଙ୍କର ଭକ୍ତମାନଙ୍କର ସହଯୋଗ ରହିକି ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗ ରହିକି ଏବଂ ତହସିଲ ଅଫିସର ଆମର ରେଭିନ୍ୟୁ ଇନ୍ସପେକ୍ଟର ଏଣ୍ଟରମେଣ୍ଟର ଆମର ଇନ୍ସପେକ୍ଟର ଆସିଥିଲେ ସେମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଆଜି ଯାଇ ହୁଣ୍ଡିଟା ଖୋଲାଯାଇଥିଲା। ହୁଣ୍ଡିର ଖୋଲାଥିବା ଗଣତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇସାରିଛି। ସମ୍ପୂର୍ଣ୍ଣ ହେବା ଭିତରେ ଆମେ 90 ଟଙ୍କା ହିସାବରେ ଆମେ ପାଇଛୁ 58,24,950 ଟଙ୍କା, ସୁନା ଆକାରରେ ପାଇଛୁ 39 ଗ୍ରାମ ଏବଂ ରୂପା ଆକାରରେ ପାଇଛୁ 1 କେଜି 680 ଗ୍ରାମ ପାଇଛୁ। ଏହି ଜିନିଷ ଗୁଡ଼ାକ ସବୁତକ ଭକ୍ତମାନଙ୍କର ଉନ୍ନତି କାର୍ଯ୍ୟ ପାଇଁ ହିଁ ଆମର ଲାଗିବ। ଯାହା ବି ଲାଗିବ ସେଟା ଜଣାଇକି ଆମ ଜଗତର ପରାମର୍ଶ ତାଙ୍କର ଅନୁମତି ନେଇକି ହିଁ ଆମେ ସବୁତକ କାର୍ଯ୍ୟକ୍ରମ ଆଜି ମଧ୍ୟ କରିକି ଆସିଛୁ ଏବଂ ଆଗାମୀ ଦିନରେ ବି ତାଙ୍କର ଅନୁମତି କରିବେ ସବୁତକ ଆମେ କରିବା ପାଇଁ ଚାହିଁବୁ। ଏବଂ 5G ସଚିବ ଯେଉଁ 7 ତାରିଖରେ ଆସିଥିଲେ